ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଫଳତାର ମନ୍ତ୍ର। ଅଗଣିତ ଓଡ଼ିଆ ପ୍ରେମୀ ଭାଇ ଭଉଣୀମାନଙ୍କ ପାଇଁ କିଛି ବାସ୍ତବ କଥା ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି ଓଡ଼ିଆରେ। ସାଙ୍ଗମାନେ, ଆମେ ସମସ୍ତେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛେ ଓ ସେଇଥିପାଇଁ ଦିନରାତି ଚେଷ୍ଟା ମଧ୍ୟ କରିବା ଦରକାର। ଏ ଉପରେ କାହାଣୀଟିଏ କହୁଛି। ଥରେ ଜଣେ ଯୁବକ ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍କୁ ପଚାରିଲେ, ସଫଳତା ପାଇବାକୁ ହେଲେ ତାର ଉପାୟ ବତାନ୍ତୁ। ସକ୍ରେଟିସ୍ ତାଙ୍କୁ କହିଲେ, କାଲି ସକାଳେ ମୋତେ ନଦୀ କୂଳରେ ଦେଖା କର। ଯୁବକ ଜଣକ ତହିଁ ପରଦିନ ତାଙ୍କୁ ନଦୀ କୂଳରେ ଦେଖା କଲେ। ସକ୍ରେଟିସ୍ ଓ ଯୁବକ ଜଣକ ନଦୀ ଭିତରକୁ ପ୍ରବେଶ କଲେ। ଯେତେବେଳେ ନଦୀ ପାଣି ଯୁବକଟିର ବେକ ପର୍ଯ୍ୟନ୍ତ ପହଞ୍ଚିଲା, ସେତେବେଳେ ହଠାତ୍ ସକ୍ରେଟିସ୍ ଯୁବକଟିର ମୁଣ୍ଡକୁ ପାଣି ଭିତରେ ମାଡ଼ିଦେଲେ। ଯୁବକଟିର ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ସକ୍ରେଟିସ୍ ତାକୁ ପାଣି ଭିତରୁ ଛାଡ଼ିଲେନି। ଯେତେବେଳେ ଯୁବକଟିର ମୁହଁରୁ ଫୋଟକା ବାହାରିଲା, ସେତେବେଳେ ସକ୍ରେଟିସ୍ ତାକୁ ପାଣି ଉପରକୁ ଆଣିଲେ। ଉପରକୁ ଉଠିଲା ପରେ ଯୁବକଟି ପ୍ରଥମେ ଗୋଟିଏ ଦୀର୍ଘ ନିଶ୍ୱାସ ନେଲା। ତାପରେ ଯୁବକଟିକୁ ସକ୍ରେଟିସ୍ ପଚାରିଲେ, ଯେତେବେଳେ ତୁମେ ପାଣି ଭିତରେ ଥିଲ, ସେତେବେଳେ କ'ଣ ଖୋଜୁଥିଲ? ଯୁବକ ଜଣକ ଉତ୍ତର ଦେଲା, ନିଶ୍ୱାସ ନେବା ପାଇଁ ବାୟୁ ଟିକେ ଖୋଜୁଥିଲି। ସେତେବେଳେ ସକ୍ରେଟିସ୍ କହିଲେ, ତୁମ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ସେମିତି। ସଫଳତାକୁ ଠିକ୍ ସେମିତି ଖୋଜିବାକୁ ପଡ଼ିବ, ଯେମିତି ତୁମେ ପାଣି ଭିତରେ ବାୟୁକୁ ଖୋଜୁଥିଲ। ଏହା ବ୍ୟତୀତ ସଫଳତାର କୌଣସି ବି ସରଳ ମାର୍ଗ ନାହିଁ। ସଫଳତା ବା ନିଜ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ପାଇଁ ଆମକୁ ଅକ୍ଳାନ୍ତ ପରିଶ୍ରମ ଓ ବାରମ୍ବାର ପ୍ରୟାସ କରିବା ହିଁ ନିତ୍ୟାନ୍ତ ଆବଶ୍ୟକ। ତେବେ ସାଙ୍ଗମାନେ, ଯଦି ଆପଣ ନିଜ ନିଜ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତେବେ ନିଜ ଲକ୍ଷ୍ୟସ୍ଥଳ, ନିଜ ପରିଶ୍ରମ ଓ ପ୍ରୟାସକୁ ଆହୁରି ମଜବୁତ କରନ୍ତୁ। ଆପଣ ନିଶ୍ଚୟ ସଫଳ ହେବେ। ସଫଳତାର ମନ୍ତ୍ର ପରିବାର ଚ୍ୟାନେଲ୍ ତରଫରୁ ମୁଁ ଟିକି ଆପଣମାନଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ।